ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା। ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ପଣସ ବିରିୟାନୀ। ଆପଣ ଚିକେନ୍ ବିରିୟାନୀ ବି ଟ୍ରାଏ କରିଥିବେ, ମଟନ୍ ବିରିୟାନୀ ବି ଟ୍ରାଏ କରିଥିବେ, ଆପଣ ଏବେ ପଣସ ବିରିୟାନୀ ବି ଟ୍ରାଏ କରନ୍ତୁ। ବହୁତ ଇଜି ଆଣ୍ଡ କ୍ୱିକ୍ ରେସିପି। ଚାଲନ୍ତୁ ଦେଖିବା ପଣସ ବିରିୟାନୀ ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳକୁ ବତୁରେଇକି ରଖିଛି, ହାଫ୍ ଆନ୍ ଆୱାର୍ ହେଲାଣି। ପଣସକୁ ମୁଁ କ୍ୟୁବ୍ ସାଇଜ୍ରେ କାଟିଦେଇଛି, ବଡ଼ ବଡ଼ ପିସ୍ ରଖିଛି। ସବୁ ପ୍ରକାର ଗୋଟା ମସଲା ୟୁଜ୍ କରିଛି, ବଟ୍ ଡାଲଚିନି ଦେଖିବାଟା ମୁଁ ଭୁଲିଯାଇଛି। ଆପଣ ଡାଲଚିନି ବି ୟୁଜ୍ କରିବେ। ଆଉ ଗୋଟେ ବଡ଼ ଅନିଅନ୍କୁ ସ୍ଲାଇସ୍ କରିକି କାଟିଦେଇଛି। ଏବେ ଗୋଟେ ହାଣ୍ଡିରେ ମୁଁ 3-4 ଗ୍ଲାସ୍ ପାଣି ଗରମ କରିବା। ସେଥିରେ ମୁଁ ତେଜପତ୍ର ପକାଇବି ଆଉ ସବୁ ପ୍ରକାର ଗୋଟା ଗରମ ମସଲା ବି ପକାଇଦେବା। ପାଣି ଫୁଟି ଆସିଲାଣି, ଏବେ ଆମେ ବତୁରେଇଥିବା ଚାଉଳ ପକାଇବା। ଦୁଇ ଚାମଚ ତେଲ ପକାଇବା। ତେଲ ପକାଇଲେ ଆମ ଚାଉଳଟା ଗୋଟା ଗୋଟା ହେଇକି ରହିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଆମେ ଚାଉଳକୁ ବିଲକୁଲ ବି ଘାଣ୍ଟିବାନି। ଯେତେବେଳେ ଚାଉଳ ଫୁଟି ଆସିବ ସେତେବେଳେ ଆମେ ଘାଣ୍ଟିବା, ଅଦରୱାଇଜ୍ ବତୁରେଇଥିବା ଚାଉଳଟା ଜଲ୍ଦି ଭାଙ୍ଗିଯାଏ। ଦେଖନ୍ତୁ ଚାଉଳ ଏବେ ଫୁଟି ଆସିଲାଣି, ଆମେ ଏହାକୁ ଭଲ ଭାବେ ଗୋଳେଇଦେବା। ଚାଉଳକୁ ଆମେ 90% କୁକ୍ କରିବା, ବାକି 10% ପରେ କୁକ୍ କରିବା। ଆପଣ ଦେଖିପାରୁଥିବେ ଚାଉଳ ଆମର କେତେ ଲମ୍ବା ଲମ୍ବା ହେଇଛି। ଚାଉଳକୁ ଯଦି ଆପଣ ଅଧିକା କୁକ୍ କରିବେ ଦେନ୍ ଚାଉଳଟା ଜାଉ ହେଇଯିବ। ଆପଣ ଦେଖିପାରୁଥିବେ ଚାଉଳ ଏବେ 90% କୁକ୍ ହେଇସାରିଛି। ଏବେ ଆମେ ଚାଉଳରୁ ପେଜ ଗାଳିଦେବା। ପେଜ ଗାଳି ସାରିଲା ପରେ ଏହାର କଭର୍ ଖୋଲି ଆମେ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଭାତକୁ ଥଣ୍ଡା କରିଦେଲେ ଆମେ ଯେତେବେଳେ ଦମ୍ ବସାଇବା ଚାଉଳଟା ଗୋଟା ଗୋଟା ହେଇକି ରହିବ, ଅଦରୱାଇଜ୍ ଚାଉଳଟା ବେଶୀ କୁକ୍ ହେଇଯିବ। ବିରିୟାନିର ସେକେଣ୍ଡ ପ୍ରୋସେସ୍ ହେଉଛି ଆମକୁ ପଣସକୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ। ସେଥିପାଇଁ ମୁଁ କିଛି ଅଏଲ୍ ନେଇଛି। ତେଲ ଗରମ ହେଲେ ମୁଁ ପଣସ ପକାଇବି ଆଉ ପଣସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ ପଣସ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣିଦେବା। ଥାର୍ଡ ପ୍ରୋସେସ୍ ହେଉଛି ଆମେ ଅନିଅନ୍କୁ ଡିପ୍ ଫ୍ରାଏ କରିବା। ଅନିଅନ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଅନିଅନ୍ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ ସେତେବେଳେ ଆମେ ଅନିଅନ୍କୁ ଛାଣିଦେବା। ଅନିଅନ୍ ଏବେ ରେଡ଼ି ହେଇସାରିଛି। ଫୋର୍ଥ ପ୍ରୋସେସ୍ ହେଉଛି ମେରିନେସନ୍ର, ସେଥିପାଇଁ ମୁଁ 3/4 କପ୍ ଦହି ନେଇଛି। ସେଫ୍ରନ୍କୁ ମୁଁ ଗରମ ପାଣିରେ ବତୁରେଇକି ରଖିଛି। କିଛି ଧନିଆ ପତ୍ର ନେଇଛି, 1 ଟେବୁଲ୍ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, କିଛି ପୁଦିନା ପତ୍ର ନେଇଛି ଆଉ 2 ଅନିଅନ୍କୁ ଚପ୍ଡ କରିକି ରଖିଛି। ଗୋଟେ ବାଉଲ୍ରେ ଆମେ 3/4 କପ୍ ଦହି ନେବା। 2 ଟିସ୍ପୁନ୍ ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଲି। 1 ଟିସ୍ପୁନ୍ ଧନିଆ ଗୁଣ୍ଡ ପକାଇବା। 1/2 ଟିସ୍ପୁନ୍ ଜିରା ଗୁଣ୍ଡ ପକାଇବା। 1 ଟିସ୍ପୁନ୍ ବିରିୟାନୀ ମସଲା ପକାଇବା। 1/4 ଟିସ୍ପୁନ୍ ମୁଁ ଗରମ ମସଲା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଛଣା ପଣସ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ପଣସକୁ ଆମେ 10 ମିନିଟ୍ସ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବା। ଫାଇନାଲ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇରେ 2-3 ଚାମଚ ତେଲ ନେବା। ତେଲ ଗରମ ହେଲେ ଆମେ ସେଥିରେ ଜିରା ପକାଇବା, କଟା ପିଆଜ ପକାଇବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ ସଟେ କରିଦେବା। ଏବେ ଆମେ 1 ଟେବୁଲ୍ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା ଆଉ ଅନିଅନ୍ ସହିତ ମିଶାଇକି ଭଲ ଭାବେ ଭାଜିଦେବା। ଯେତେବେଳେ ଅଦା ରସୁଣ ଭଲ ଭାବେ ଭାଜି ହେଇଯିବ ଆଉ କଞ୍ଚା ସ୍ମେଲ୍ଟା ପଳାଇଯିବ ସେତେବେଳେ ଆମେ 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ଭଲ ଭାବେ ଭାଜିଦେବା।
ଆପଣ ଦେଖିପାରୁଥିବେ ପିଆଜ ଆଉ ଜିଞ୍ଜର ଗାର୍ଲିକ ଭଲ ଭାବେ ଭାଜି ସାରିଲାଣି। ଏବେ ଆମେ ମେରିନେଟେଡ୍ ପଣସ ପକାଇବା ଆଉ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ସଟେ କରିଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପଣସ ଆମର ଏଇଠି ଭଲ ଭାବେ ସିଝି ସାରିଲାଣି, କାରଣ ପଣସକୁ ଆମେ ଡିପ୍ ଫ୍ରାଏ କରିଦେଇଥିଲେ, ସେଥିପାଇଁ ପଣସ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଏବେ ଆମେ ପଣସରେ 1/2 କପ୍ ପାଣି ଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ପଣସକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କିଛି ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ପଣସ ଏବେ ପୁରାପୁରି ରେଡ଼ି ହେଇସାରିଛି। ଆମେ ଏବେ ଅଧା ପଣସ ବାହାର କରିଦେବା ଆଉ ଅଧା ପଣସ କଡ଼େଇରେ ରଖିଥିବା। ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଲେୟରିଂର। ଆମେ ଏବେ ପଣସ ଉପରେ ଚାଉଳର ଗୋଟିଏ ଲେୟର୍ କରିଦେବା। ଚାଉଳ ଉପରେ ଆମେ ଭଜା ପିଆଜ ପକାଇବା, କିଛି ଧନିଆ ପତ୍ର ପକାଇବା, ପୁଦିନା ପତ୍ର ପକାଇବା, ବିରିୟାନି ମସଲା ପକାଇବା। ଏହା ଉପରେ ଆମେ ରଖିଥିବା ପଣସ ପକାଇଦେବା। ଏଗେନ୍ ଆମେ ଚାଉଳର ଗୋଟେ ଲେୟାର ଦେବା। ଏଗେନ୍ ଆମେ କିଛି ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜ ପକାଇବା। ଯଦି ଆପଣ ଘିଅର ଫ୍ଲେଭର ଚାହୁଁଛନ୍ତି ଦେନ୍ ଆପଣ ଘିଅ 2 ଚାମଚ ବି ପକାଇ ପାରିବେ। ଫାଇନାଲି ଆମେ ସେଫ୍ରନ୍ ୱାଟର ବି ପକାଇଦେବା। କଭର କରି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବିରିୟାନି ଆମର ଏବେ ପୁରାପୁରି ରେଡ଼ି ହେଇସାରିଛି। ଗରମ ଗରମ ଏହାକୁ ଆମେ ରାଇତା ସହିତ ସର୍ଭ କରିବା। ଗାଇସ୍, ରଜ ଆସିଲାଣି, ସୋ ମୋର କମିଂ ଭିଡ଼ିଓସ୍ ରଜ ସ୍ପେଶିଆଲ ଥିବ। ସୋ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ଥ୍ୟାଙ୍କ ୟୁ।